ନିଶ୍ଚିତ ଭାବରେ ମୋତେ ଡାକିବା କଥା, କାରଣ ତାଙ୍କର ଯୋଉ ବାହାଘରଟା ହେଇଛି ତ ମୋତେ ବହୁତ ବାଧିଲା, ବହୁତ ବାଧିବ ବି ନିଶ୍ଚୟ, କାରଣ ମୁଁ ଇଣ୍ଡଷ୍ଟ୍ରିର ଜଣେ ପୁରୁଣା କଳାକାର, ତାହା ଜାଣି ସତ୍ତ୍ୱେ ମୋତେ ଡାକିଲନି। ଆମେ କ'ଣ ଖାଇବା ପାଇଁ ରଙ୍କାଳିଆ ହେଇଛୁ ନା ଖାଇବା ପାଉନୁ? ସେ କଥା ନୁହଁ, ଘରେ ଛୋଟ ଛୋଟ ଛୁଆ ଅଛନ୍ତି, ସେମାନେ କହିଲେ ବାପା କାହିଁ ତମକୁ କହିଲେନି, ସେଇଟା ଖରାପ। ତ ମୁଁ ଚାହିଁବି ଓଲିଉଡ଼ରେ ଏ ଘଟଣା ପାଇଁ ଗୋଟେ ବୈଠକ ବସାଯାଉ। ସବୁ ମିଡ଼ିଆ ଭାଇମାନଙ୍କୁ ମୋର ନମସ୍କାର, ଆଉ ମୁଁ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରଖିବାକୁ ଚାହୁଁଛି। ଆପଣମାନେ ଜାଣିଛନ୍ତି ବର୍ଷାର ମୋର ଯେଉଁଦିନଠୁ କିଛି ବ୍ୟକ୍ତିଗତ ଝାମେଲା ହେଇଛି, ସେଦିନଠୁ ବର୍ଷା ଟିକେ ରୋଷେଇବାସ କରୁନି, ତ ମୋତେ ଖାଇବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ତ ମୁଁ ଭାବୁଥିଲି ସବ୍ୟ ଅର୍ଚ୍ଚିତା ମ୍ୟାରେଜ୍ରେ ମୋତେ ଇନ୍ଭାଇଟ୍ କରିବେ, ଆଉ ମୁଁ ଟିକେ ମନସାର୍ତ୍ତି କରି ଖାଇକି ଆସିବି, କିନ୍ତୁ ସେମାନେ ସେମିତି କଲେନି। ମୋ ମ୍ୟାରେଜ୍ ବେଳକୁ ସେମାନଙ୍କୁ ଇନ୍ଭାଇଟ୍ କରିଥିଲି, ସେମାନେ ଆସି ଖାଇପିଇ ଯାଇଥିଲେ, କିନ୍ତୁ ମୋତେ ଡାକିଲେନି। ଏ କଥାକୁ ମୁଁ ଖାଲିରେ ଯିବାକୁ ଦେବିନି, ସଂସଦରେ ନିହାତି ଉଠେଇବି। ସବ୍ୟ ଭାଇଙ୍କ ପାଖରୁ ମୁଁ କେବେ ବି ଏ କଥା ଆଶା କରିନଥିଲି। ସେମିତିରେ ବି ମୁଁ ଏତେ ତେଲ ମସଲା ଖାଉନି, କାରଣ ଡାଏଟ୍ ମେଣ୍ଟେନ୍ କରୁଛି। ଦୁଃଖ ତ ଲାଗିଲା, କାରଣ ମୁଁ ଯାଇଥିଲେ କ୍ଷୀରିଟିଏ ଖାଇଥାନ୍ତି। ମୁଁ ଆଶା କରୁଛି କି ଏମିତି ଆଗକୁ କେହି ନ କରନ୍ତୁ, ସମସ୍ତେ ସମସ୍ତଙ୍କୁ ଇନ୍ଭାଇଟ୍ କରନ୍ତୁ, ଆଉ ଯଦିଓ ବା ହେଇଛି ଗୋଟେ ବୈଠକ ବସିବା ଦରକାର। ଆପଣଙ୍କ ବାହାଘର ହେଲା, କିନ୍ତୁ ଆପଣ କୌଣସି ଓଲିଉଡ଼ର କଳାକାରକୁ ଇନ୍ଭାଇଟ୍ କଲେନି, ସେଥିପାଇଁ ସେମାନେ ସବୁ ବୈଠକ ବସିବାକୁ ବାହାରୁଛନ୍ତି। ଏମିତିକି ଅନୁଭବ ବାବୁ କହିଲେଣି ଏ କଥାକୁ ସଂସଦରେ ଉଠେଇବେ, ଏଥିରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଦେଖ, ମୁଁ କହିବାକୁ ଚାହୁଁନଥିଲି, କିନ୍ତୁ ପଚାରୁଛ ବୋଲି କହୁଛି। ଆପଣମାନେ ତ ସବୁ ଜାଣିଛନ୍ତି ଲକ୍ଡାଉନ୍ର ପରିସ୍ଥିତି କେମିତି ହେଲା, ଯେଉଁଥିରେ କି ସେପଟରେ ଟିକେ ବଜେଟ୍ ପଳେଇଲା, ଏବେ ବି 6-7 ବସ୍ବାଲା ପଇସା ପାଇନାହାନ୍ତି, ସେ ଆସିକି ଡେଲି ଦୁଆର ମୁହଁରେ ବସୁଛନ୍ତି। ଆମକୁ କ'ଣ ଭଲ ଲାଗୁଛି, କିନ୍ତୁ କ'ଣ କରିବା, ପଇସା ସର୍ଟେଜ୍ ପାଇଁ ଆଗ କରିବାକୁ ପଡ଼ିଲା। ଆଉ ଅନଧ୍ୟ କରନ୍ତୁନି, ଆମେ ଦବୁ ଫିଷ୍ଟ ଦବୁ, କିନ୍ତୁ ପୁଅ 21 ବେଳକୁ ବାପା ବାହାଘର ଆଉ ପୁଅ 21 ଫିଷ୍ଟ ମିଶେଇକି ଦେଇଦେବୁ। ଅନୁଭବ ମହାନ୍ତି, ଆପଣ କୁହନ୍ତୁ। ମୁଁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଉଠେଇବାକୁ ଚାହୁଁଛି ସାର୍, ଯୋଉଟା କି ଆଜି ପର୍ଯ୍ୟନ୍ତ କେହି ଉଠେଇ ନାହାନ୍ତି ନା ଉଠେଇବେନି, ସେଥିପାଇଁ ମୁଁ ଉଠଉଛି। ମୋର କହିବାର କଥା ଏତିକି ଯେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯୋଉ ମ୍ୟାରେଜ୍ ହେଉଛି, ଏବେକାର ଯୋଉ ମ୍ୟାରେଜ୍ ହେଉଛି, ଆମ ସିନିୟର ମାନଙ୍କୁ କେହି ଡାକୁନାହାନ୍ତି। କ'ଣ ପାଇଁ ଡାକୁନାହାନ୍ତି, ଆମେ କ'ଣ ନିଆରେ ମୁତିଛୁ? ଆପଣଙ୍କୁ ଏଇ କଥା କହିବାକୁ ମାଗି ଯାଇଥିଲା ସାର୍, ଏଇଟା ଗୁରୁତ୍ୱପୂର୍ଣ୍ଣ କଥା, ସେ ବାଳ କଥା ଆମ ଶୁଣିବା ଦରକାର ନାହିଁ।